ଭଲ ଲାଗିଥିବ, ମୁଁ ମୋ ନିଜ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି, ମୁଁ କେମିତି 3 ମାସ ଭିତରେ ମୋର ୱେଟ ଲସ୍ କଲି। ଆଉ ଏଇଟା ଆପଣମାନେ ବି କରିପାରିବେ, ହଁ ନିଶ୍ଚୟ ଆପଣମାନେ ହିଁ କରିପାରିବେ, ଏଇଟା କିଛି ବଡ଼ ଜିନିଷ ନୁହେଁ। ମୁଁ ଯଦି କରିପାରିଲି ଆପଣମାନେ କାହିଁ କରିପାରିବେନି, ଏଇଟା ଆପଣମାନେ ବି କରିପାରିବେ, କିନ୍ତୁ ଏହା ଯେ ଛୋଟ ଛୋଟ ଜିନିଷ ଟିକେ ମାନିବାକୁ ପଡ଼ିବ, ଆଉ କିଛି ନାହିଁ। ହାଏ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ମୋର ୱେଟ୍ ଲସ୍ର ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ୱେଟ୍ ଲସ୍ଟା ହେଉଛି ଗୋଟେ ଜିନିଷ ଉପରେ କନ୍ସନ୍ଟ୍ରେଟ୍ କରେ, ସେଇଟା ହେଉଛି ଆପଣଙ୍କର ମାଇଣ୍ଡ ଉପରେ। ଆପଣ ଯଦି ଆପଣଙ୍କ ମାଇଣ୍ଡକୁ ବୁଝେଇଦେବେ କି ନାହିଁ ମୋର ଖାଇବାର ନାହିଁ, ମୋତେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ବଞ୍ଚିବାର ଅଛି, ମୋତେ ହେଲ୍ଦି ଲାଇଫ୍ ହିଁ ଦରକାର, ତାହେଲେ ଆପଣଙ୍କୁ ୱେଟ୍ ଲସ୍ କରିବା ବହୁତ ଇଜି ହେଇଯିବ। ଆଜିକାଲି ଯେମିତି ବିଜି ଲାଇଫ୍ ଷ୍ଟାଇଲ୍, ସମସ୍ତଙ୍କର କାହା ପାଖରେ ଟାଇମ୍ ନାହିଁ କି ହେଲ୍ଦି ଖାଇବେ, ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବେ, ସେମିତି ମୋ ପାଖରେ ବି ସେୟା ଥିଲା। ମୋର ବି ୱେଟ୍ ବଢ଼ିଯାଇଥିଲା। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ମୋ ଯେତେବେଳେ ବେବି ଡେଲିଭରି ହେଲା ସେତେବେଳେ ମୋ ୱେଟ୍ଟା ବଢ଼ିଯାଇଥିଲା। ମୋର ବେବି ଡେଲିଭରି ହେଲା 1 ଜାନୁଆରୀ 2019, ତ ମୋ ସେତେବେଳେ ୱେଟ୍ ବଢ଼ିଯାଇଥିଲା। ତ ଏମିତି ନର୍ମାଲ ଆମର ଏଠି ତ ମାନେ ଇୟରଲି ଚେକଅପ୍ ହୁଏ, ତ ମୁଁ ଇୟରଲି ଚେକଅପ୍ ପାଇଁ ଯାଇଥିଲି। ତ ଡକ୍ଟର ମୋତେ କହିଲେ କି ନାଇଁ ତମର ୱେଟ୍ ବଢ଼ିଯାଇଛି, ଆଉ ନର୍ମାଲ ତମେ ବ୍ଲଡ଼୍ ଟେଷ୍ଟ କରେଇ ଦିଅ। ତ ମୁଁ ବ୍ଲଡ଼୍ ଟେଷ୍ଟ କରେଇଦେଲି, ତ ବ୍ଲଡ଼୍ ଟେଷ୍ଟରେ ବାହାରିଲା କି ମୋର କୋଲେଷ୍ଟ୍ରୋଲ ବହୁତ ଅଧିକା ଅଛି। ତ କୋଲେଷ୍ଟ୍ରୋଲ ଯେହେତୁ ଅଧିକ ଅଛି, ତ ଡକ୍ଟର କହିଲେ କି ନାଇଁ ତମେ ଏତେ କମ୍ ଏଜ୍ରେ ତମର କୋଲେଷ୍ଟ୍ରୋଲ ବାହାରିଲାଣି, ତାପରେ ତମର ୱେଟ୍ ବି ଏତେ ଅଧିକ ଅଛି, ତମର ହାଇଟ୍ ୱାଇଜ୍ ୱେଟ୍ ଅଧିକ ଅଛି, ତ ତମକୁ ୱେଟ୍ କମେଇବା ପାଇଁ ପଡ଼ିବ, ନହେଲେ ତମର ହାର୍ଟର ପ୍ରୋବ୍ଲେମ୍ ହେଇପାରେ, ଯେମିତି ହାର୍ଟ ବ୍ଲକେଜ୍, ନହେଲେ ହାର୍ଟରେ ଷ୍ଟେଣ୍ଟ ହେଇପାରେ, ଓପନ୍ ହାର୍ଟ ସର୍ଜରୀ ଏଗୁଡ଼ା ସବୁ ହେଇପାରେ, ତ ତମକୁ କିଛି କରିବା ପଡ଼ିବ। ତ ସେଥିପାଇଁ ମୁଁ ଆସିଗଲି। ତାପରେ ମୋ ପାଖରେ ସେତେବେଳେ କ'ଣ ହେଲା ନା, ମୋ ଛୁଆ ଛୋଟ ଥିଲା, ମୋ ଛୁଆ ସେତେବେଳେ 4 ମାସର ହେଇଥାଏ, 4-5 ମାସର, ତ ସେତେବେଳେ ମୋ ପାଖରେ ଏତେ ସମୟ ନଥିଲା କି ମୁଁ ଜିମ୍ ଯିବି, କାରଣ ଘରର ସବୁ କାମ, ଏଠି ତ ଚାକର ଚାକରାଣୀ କେହି ବି ନାହାନ୍ତି, ତ ସେଇଥିପାଇଁ ଘରର ସବୁ କାମ କରିବା ପାଇଁ ପଡ଼େ, ତା ସହିତ ଛୁଆର ସବୁ କାମ, ଛୋଟ ଛୁଆ, ତାପରେ ପୁଣି ରୋଷେଇବାସ ସବୁ କରିବା ପାଇଁ ପଡ଼େ, ତ ସେଇଥିପାଇଁ ମୋତେ ସମୟ ହୁଏନି। ଆକ୍ଚୁଆଲି ମୋର ଏତେ କାମ କରିସାରିଲା ପରେ ନା ଇଚ୍ଛା ବି ହୁଏନି କି ମୁଁ ଜିମ୍ରେ ଟାଇମ୍ ଦେବି ବୋଲିକି, ତ ସେଇଥିପାଇଁ ମୁଁ ଟିକେ ଅଳ୍ପ ବହୁତ ମର୍ଣ୍ଣିଂ ୱାକ୍ କରିଦିଏ, ସକାଳୁ ଉଠିକି ଝିଅ ଉଠିବା ପୂର୍ବରୁ ଯାଇକି ମର୍ଣ୍ଣିଂ ୱାକ୍ କରିଦିଏ, ଆଉ ସଞ୍ଜବେଳେ ଝିଅକୁ ଶୁଏଇକି ଟିକେ ଇଭିନିଂ ୱାକ୍ କରିଦିଏ। ତ ମୋତେ ବି ଏମିତି ନୁହେଁ କି ମୋ ହଜବେଣ୍ଡକୁ ମୁଁ ଘରେ କହିବି କି ତୁମେ ଝିଅକୁ ଜଗିଥାଅ, ମୁଁ ଯାଇକି ଜିମ୍ରୁ ପଳେଇ ଆସେ, କାରଣ ମୋତେ ସେମିତି ଗାଡ଼ି ବି ଚଲେଇ ଆସୁନି, ତାପରେ ମୁଁ କେମିତି ଯିବି, ତ ସେଇଥିପାଇଁ ମୁଁ ଏଠି ଇଭିନିଂ ୱାକ୍ ହିଁ କରିଦିଏ। ଏମିତି ଚାଲିଲା ଚାଲିକି ନଭେମ୍ବର ପର୍ଯ୍ୟନ୍ତ ଚାଲିଲା। ତ ନଭେମ୍ବରରେ ପୁଣି ଆଉ ଥରେ ମୁଁ କହିଲି କି ଚାଲ ଯିବା ଆଉ ଥରେ ବ୍ଲଡ଼୍ ଟେଷ୍ଟ କରିଦେବା, ତ ଆମେ ବ୍ଲଡ଼୍ ଟେଷ୍ଟ କରିବା ପାଇଁ ଗଲୁ, ତ ବ୍ଲଡ଼୍ ଟେଷ୍ଟରେ ପୁଣି ରିପୋର୍ଟ ଆସିଲା କି ନାଇଁ ୱେଟ୍ ତ କମିନି ଆଉ କୋଲେଷ୍ଟ୍ରୋଲ ବି କମିନି, କିଛି ବି କମିନି। ତ ଡକ୍ଟର କହିଲେ କି ନାଇଁ ତମର ଏତେ ଦିନ ହେଲାଣି, ଏହା ଭିତରେ 5-6 ମାସ ଗଲାଣି, ତମେ ୱେଟ୍ କମେଇନ, କୋଲେଷ୍ଟ୍ରୋଲ କମେଇନ, ତମର ମାନେ ଲାଇଫ୍ ଷ୍ଟାଇଲ କ'ଣ, ହେଲ୍ଦି ଲାଇଫ୍ ଷ୍ଟାଇଲ କ'ଣ, ଡାଏଟ୍ କ'ଣ କ'ଣ ଖାଉଛ, ସବୁ ବିଷୟରେ ପଚାରିଲେ। ତାପରେ ସେ କହିଲେ ନାଇଁ ଏମିତି କଲେ ତ ହବନି, ତମକୁ ପ୍ରପର ଡାଏଟ୍ କରିବା ପାଇଁ ପଡ଼ିବ, ତମକୁ କିଛି ତ ପ୍ରପର ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ନହେଲେ କିଛି ହେଇପାରିବନି। ତ ମୁଁ ସେଠୁ ଚିନ୍ତା କଲି କି ନାଇଁ ମୋତେ ୱେଟ୍ ଲସ୍ ଯାହା ବି ହେଲେ କରିବା ପାଇଁ ପଡ଼ିବ। ତ ମୋର ଏଇ ଜର୍ଣ୍ଣିଟା ଆକ୍ଚୁଆଲି ଚାଲିଲା ନଭେମ୍ବର 15ରୁ ଫେବୃଆରୀ 15, 3 ମାସ ମୋର ଜର୍ଣ୍ଣିଟା ଚାଲିଲା। ତ ମୁଁ ଆକ୍ଚୁଆଲି ଖାଇବା ଉପରେ ପୁରା କଣ୍ଟ୍ରୋଲ କଲି। ଏକ୍ସପିରିଏନ୍ସରୁ କହୁଛି, ୱେଟ୍ ଲସ୍ଟା ଯଦି 20% ଡିପେଣ୍ଡ କରେ ଆପଣଙ୍କ ଜିମ୍, ଏକ୍ସରସାଇଜ୍, ଅଦର ଆକ୍ଟିଭିଟିଜ୍ ଉପରେ, ତ 80% ଡିପେଣ୍ଡ କରେ ଖାଦ୍ୟ ଉପରେ। ଯେମିତି ଆପଣ ଦେଖିଥିବେ କି ଆଗ କାଳରେ ଦେଖନ୍ତୁ, ମାନେ ମୋ ବାପା କି ଆମ ଜେଜେବାପା ମାନଙ୍କ ଅମଳରେ କେତେବେଳେ କିଏ ଜିମ୍ ଯାଉଥିଲା, ବଟ୍ ଷ୍ଟିଲ୍ ସେମାନେ କେତେ ହେଲ୍ଦି ଫିଟ୍ ରହୁଥିଲେ, କାରଣ ତାଙ୍କ ଖାଦ୍ୟଟା ହିଁ ସେମିତି ଥିଲା, ତ ତେଣୁ ସେଇଥିପାଇଁ ସେମାନେ ହେଲ୍ଦି ରହୁଥିଲେ। ତ ଆଗ କାଳରେ ତ ସେମିତି କିଛି ଜିମ୍ ଫିମ୍ର ସୁବିଧା ବି ନଥିଲା। ଏହା ନୁହେଁ କି ଆପଣ ଜିମ୍ ଯିବେ, ଜିମ୍ ଯାଆନ୍ତୁ, ଜିମ୍ ଯିବାଟା ଭଲ, ଜିମ୍ ଯିବାଟା ଆପଣ ଯଦି ଆପଣଙ୍କ ପାଇଁ ଟାଇମ୍ ଅଛି, ଇଚ୍ଛା ଅଛି, ଆପଣ ପ୍ରପର ଡାଏଟ୍ ମେଣ୍ଟେନ୍ ସହିତ ବି ଆପଣ ଯାଇପାରିବେ ଆହୁରି ଜଲ୍ଦି। ମୋର ତ
ତିନି ମାସରେ ୱେଟ୍ ଲସ୍ ହେଲା ପ୍ରପର୍ ତିନି ମାନେ 15 କିଲୋ, ଆପଣ ଆହୁରି କମ୍ ସମୟରେ କରିପାରିବେ, କାହିଁ କରିପାରିବେନି? ମୁଁ ଯଦି କଲି 3 ମାସରେ, ଆପଣ ଯଦି ପ୍ରପର୍ ଆହୁରି ମେଣ୍ଟେନ୍ କରିବେ ଆହୁରି ଯାଇପାରିବେ। ତେଣୁ ଜିମ୍ ଯିବାଟା କିଛି ଖରାପ ନୁହେଁ। ମୁଁ କିନ୍ତୁ ମୋ ପାଇଁ ସମୟ ନଥିଲା, ମୁଁ ଯାଇପାରିଲିନି। ତ ୱିଦାଉଟ୍ ଏକ୍ସରସାଇଜରେ ବି ଆପଣ ୱେଟ୍ ଲସ୍ କରିପାରିବେ। ଏମିତି ନାହିଁ କି ଆପଣ ଜିମ୍ ଯାଉନାହାନ୍ତି ବୋଲି ୱେଟ୍ ଲସ୍ କରିପାରିବେନି। ଏହା ନୁହେଁ କି ଆପଣ ଜିମ୍ ଯାଉଛନ୍ତି ଆଉ ଆସିକି ଘରେ ସବୁ ଖାଉଛନ୍ତି, ତାହେଲେ ବି କିଛି ହେଇପାରିବନି। ଯେମିତିକି ମୁଁ କ'ଣ 4-5 ମାସ ମୁଁ ଯାହା ବି ଅଳ୍ପ ବହୁତ ଏକ୍ସରସାଇଜ କରୁଥିଲି, କିନ୍ତୁ ମୁଁ ଘରେ ଆସିକି ସବୁ ଖାଉଥିଲି। ସିଙ୍ଗଡ଼ା, ଆଳୁଚପ, ବରା, ଦୋସା, ପିଆଜି, ଛଣା ଛୁଣି, ତରକାରୀ ସବୁ ଖାଉଥିଲି, ମାନେ ମଟନ ସବୁ ଖାଉଥିଲି। ତେଣୁ ସେମିତି କଲେ ବି ହବନି। ଆଉ ଆପଣ ଦେଖିଥିବେ ସମସ୍ତେ କୁହନ୍ତି କି ତୁ ଖାଉନୁ କି ଝଡ଼ି ଗଲୁଣି, ତୋର କ'ଣ ଖାଇବା ପିଇବା ଠିକ ହଉନି, ତୁ କ'ଣ ଟେନସନ୍ ନଉଛୁ, ଏଇଆ ସବୁ କୁହନ୍ତି ଦେଖିବେ। କାରଣ ସବୁ ଜିନିଷ ଆପଣଙ୍କର ପୁରା ହେଲ୍ଥଟା ଡିପେଣ୍ଡ କରେ ଆପଣଙ୍କର ଖାଦ୍ୟ ଉପରେ। ତ ମୁଁ ଆପଣଙ୍କୁ ପ୍ରଥମେ କହିବି ଆପଣ କ'ଣ କ'ଣ ଖାଇବେନି। ତ ମୋର ତାର ରୁଲ୍ ଅଛି 5ଟା, ଆପଣ 5ଟା ରୁଲ୍ ମୋର ଫଲୋ କରିବେ, ଯୋଉଟାକି ମୁଁ ଫଲୋ କରିଥିଲି। ରାଇସ୍ ଖାଇବେନି, ରାଇସ୍ ଖାଇବେନି ମାନେ ଆପଣ କହିବେନି କି ନା ମୁଁ ତ ଭାତ ଖାଉନି, ତାହେଲେ ହେଇଯିବ। ଆପଣ ତା ଦେହରେ ଇଡ଼୍ଲିରେ ଯେମିତି ରାଇସ୍ ରହୁଛି, ଦୋସାରେ ରାଇସ୍ ରହୁଛି, ଆପଣଙ୍କର ପିଠାପିଠିରେ ରାଇସ୍ ରହୁଛି, କ୍ଷୀରିରେ ରାଇସ୍ ରହୁଛି। ତେଣୁ ରାଇସ୍ ମାନେ ଖାଇବେନି ମାନେ ରାଇସ୍ ଖାଇବେନି, ଯୋଉଥିରେ ରାଇସ୍ ଅଛି ସେଇଟା ରାଇସ୍ ଖାଇବେ ନାହିଁ। ତାପରେ ସେକେଣ୍ଡ ହେଉଛି ମଇଦା ଖାଇବେନି। ମଇଦା ମାନେ ଧରନ୍ତୁ ଆପଣଙ୍କର ପେଷ୍ଟ୍ରିଜ୍, କୁକିଜ୍, ପିଜ୍ଜା, ବର୍ଗର, ଯୋଉଥିରେ ବ୍ରେଡ୍, ବ୍ରେଡ୍ରେ ବି ମଇଦାର, କାରଣ ବ୍ରେଡ୍ ଗୁଡ଼ା ତ ମଇଦାରେ ତିଆରି, ତ ବ୍ରେଡ୍ ଖାଇବେନି। ଯୋଉଥିରେ ମଇଦା ଅଛି ଆପଣ ମଇଦା ଜିନିଷ ଖାଇବେନି, ସିଙ୍ଗଡ଼ା କୁହନ୍ତୁ ଏଗୁଡ଼ା କିଛି ଖାଇବେନି। ତାପରେ ଥାର୍ଡ଼ରେ ହେଉଛି ଚିନି, ଆପଣ ଚିନି ଖାଇବେ ନାହିଁ, କୌଣସି ପ୍ରକାର ସୁଗାର ଫୁଡ୍ ଖାଇବେନି। ଆଇସ୍କ୍ରିମ୍ କୁହନ୍ତୁ, କୋଲ୍ଡ ଡ୍ରିଙ୍କ କୁହନ୍ତୁ, କେକ୍, ପେଷ୍ଟ୍ରିଜ୍, କୁକିଜ୍, ଆଜିକାଲି ତ ଚିନି ସବୁଥିରେ ଅଛି, ଆପଣ ଚିନି ଖାଇବେ ନାହିଁ, ଚିନି ଫୁଲିଯିବେ। ଫୋର୍ଥରେ ହେଉଛି ଅଏଲ୍, ଅଏଲ୍ ଖାଇବେ ନାହିଁ। ତାହା ମାନେ ନୁହେଁ କି ଆପଣ ଅଏଲ୍ ଖାଇବେନି ତ ଯାଇକି ଘିଅ, ବଟର ଏଗୁଡ଼ା ଖାଇବେ ନାହିଁ, ଅଏଲ୍ ନୁହେଁ, ବଟର ନୁହେଁ, କୌଣସି ଅଏଲି ଜିନିଷ ଆପଣ ଖାଇବେ ନାହିଁ। ଫିଫ୍ଥଟା ହେଉଛି ଆପଣ ପ୍ରସେସ୍ ଫୁଡ଼, ଆପଣ କୌଣସି ପ୍ରସେସ୍ ଫୁଡ଼ ଖାଇବେ ନାହିଁ, ଯେକୌଣସି ମାନେ ଯେମିତିକି ଆପଣ ଦେଖନ୍ତୁ ଆପଣଙ୍କର ଚିପ୍ସ ହେଲା, କୁରକୁରି ହେଲା, ଏଗୁଡ଼ା ସବୁ ପ୍ରସେସ୍ ଫୁଡ଼, ସେଗୁଡ଼ାକ ପୁରା ଜମା ଖାଇବେନି, କାରଣ ସେଥିରେ ଅଏଲ୍ ଥାଏ, ସେଟା ଦେହ ପାଇଁ ଭଲ ନୁହେଁ, ସେଥିରେ କେମିକାଲ୍ସ, କଲର୍ ସବୁ ଥାଏ, ସେଟା ଦେହ ପାଇଁ ଜମା ଭଲ ନୁହେଁ। ଏଇ 5ଟା ଜିନିଷ ମାନେ 5ଟା ପ୍ରକାର ଜିନିଷ ଖାଆନ୍ତୁନି। ଅବିକା ତ ଆମେ ଦେଖିଲେ ଆମେ କ'ଣ କ'ଣ ଖାଇବାନି, ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଖାଇବା। ତେଣୁ ସକାଳୁ ଆପଣ ଚେଷ୍ଟା କରିବେ ଗରମ ପାଣି ଆଉ ଲେମ୍ବୁ ପିଇବା ପାଇଁ, ସେଟା ଦେହ ପାଇଁ ଭଲ। ସକାଳେ ଆପଣ କ'ଣ ହବ କହିଲେ, ସକାଳୁ ଗରମ ପାଣି ଲେମ୍ବୁ ପିଇଲେ ସେଟା ଆପଣଙ୍କର ଦେହର ଯୋଉ ମେଟାବଲିଜିମ୍ ଅଛି ନା, ତାକୁ ସେ ଆପଣଙ୍କୁ ହେଲ୍ପ କରିବ ତାକୁ ଶୀଘ୍ର ମେଲ୍ଟ ହବା ପାଇଁ, ତ ସେଇଟା ଆପଣ ୱେଟ୍ ଲସ୍ରେ ସାହାଯ୍ୟ କରିବ। ତାପରେ ଆପଣ ବ୍ରେକଫାଷ୍ଟରେ କ'ଣ ଖାଇବେ ନା, ଆପଣଙ୍କର ଫ୍ରୁଟ୍ସ ଖାଇପାରିବେ, ମିଲ୍କ ପିଇପାରିବେ, କିନ୍ତୁ ମିଲ୍କରେ ଯୋଉଥିରେ କି ଆପଣଙ୍କର ଫ୍ୟାଟ୍ ଫ୍ରି ଥିବ, ଫ୍ୟାଟ୍ ଫ୍ରି ମିଲ୍କ ସେଟା ପିଇପାରିବେ। ତାପରେ ଆପଣଙ୍କ ସ୍ପ୍ରାଉଟ୍ସ ଖାଇପାରିବେ, ତାପରେ ଯୋଉ ଛୋଲେ କୁହନ୍ତୁ, ମଟର କୁହନ୍ତୁ, ସେଗୁଡ଼ାକର ସବୁ ଭେଜିଟେବଲ୍ସ ପକେଇକି ଚାଟ୍ କରିକି ଖାଇପାରିବେ। ତାପରେ ଆପଣ ବ୍ରେଡ୍ ଖାଇପାରିବେ, ବ୍ରେଡ୍ ଇନ୍ ଦି ସେନ୍ସ ତା ଅର୍ଥ ନୁହେଁ କି ଆପଣ ମଇଦାର ବ୍ରେଡ୍ ଖାଇବେ, ଅଟାର ବ୍ରେଡ୍ ଖାଇବେ, ଯୋଉ ହ୍ୱିଟ୍ ବ୍ରେଡ୍ ସେଗୁଡ଼ା ଖାଇବେ। ତାପରେ ଆପଣ ଏଗ୍ ଖାଇପାରିବେ, କିନ୍ତୁ ଏଗ୍ର ହ୍ୱାଇଟ୍ ଖାଇବେ, ଏଗ୍ର ୟେଲୋ ଖାଇବେନି, କାରଣ ଏଗ୍ରେ ୟେଲୋରେ ନା ବହୁତ କୋଲେଷ୍ଟ୍ରଲ୍ ଥାଏ, ସେଟା ଆପଣଙ୍କୁ ମାନେ ୱେଟ୍ ଲସ୍ରେ ଜମା ସାହାଯ୍ୟ କରିବେନି, ଆହୁରି ୱେଟ୍ ବଢ଼େଇବାରେ ସାହାଯ୍ୟ କରିବ। ଆଉ ସେଥିରେ ଆପଣ ଚେଷ୍ଟା କରିବେ କି ୱେଟ୍ ଲସ୍ କରୁଛନ୍ତି ମାନେ କୋଲେଷ୍ଟ୍ରଲ୍ଟା ବି ଆପଣ ମାନେ କମ୍ କରିବେ, କାରଣ କୋଲେଷ୍ଟ୍ରଲ୍ ଯଦି ବଢ଼ିଯିବ ନା ୱେଟ୍ ଲସ୍ରେ ଜମା ସାହାଯ୍ୟ ହେବନି, ଜମା ହେଲ୍ପ କରିବନି। ତ ଏଗୁଡ଼ା ସବୁ ଖାଇପାରିବେ। ତାପରେ ଜୁସେସ୍ ଗୁଡ଼ାକ ଟିକେ ଆଭଏଡ୍ କରିବେ, ଜୁସେସ୍ ଜମା ପିଇବେନି, ଯାହା ଫ୍ରୁଟ୍ସ ଯଦି ଖାଇବେ ବାଇ ମାଉଥ୍ ଖାଇବେ, ଆଉ ତ ଫ୍ରୁଟ୍ସ ଯଦି ଖାଇବେ ବାଇ ମାଉଥ୍ ଖାଇବେ, କାରଣ ବାଇ ମାଉଥ୍ ଖାଇଲେ ନା ଆପଣ କେତେଟା ଖାଇବେ, ଗୋଟେ ଆପଲ୍ ଖାଇଲେ 2ଟା ମ୍ୟାକ୍ସିମମ୍ ଖାଇପାରିବେ, ଆଉ ଖାଇପାରିବେନି। କିନ୍ତୁ ଜୁସେସ୍ କଲେ ନା ଆପଣ ଏକାଥରେ ସବୁ ଖାଇକି ମାନେ 3-4ଟା ବାଟି ଦେଇକି ପିଇଦେଲେ, ତ ସେଇଟା ତ ଭଲ ନୁହେଁ ନା, କାରଣ ଏକାଥରେ ଯଦି ଆପଣ ପିଇଦେବେ ନା ଆପଣଙ୍କ ସୁଗାର ଲେବଲ୍ ବଢ଼ିଯିବ, ଆଉ ସୁଗାର ଲେବଲ୍ ଯଦି ବଢ଼ିଯିବ ନା ତାହେଲେ ଆପଣଙ୍କ ୱେଟ୍ ଲସ୍ରେ ଜମା ବି ହେଲ୍ପ କରିବନି। ତ ସେଇଥିପାଇଁ ଜୁସେସ୍ ବଗେରା, ସ୍ମୁଦି ବଗେରା ବି ପିଇବେନି, ଯାହା ଖାଇବେ ବାଇ ମାଉଥ୍ ଖାଇବେ। ତାପରେ ହେଲା ଲଞ୍ଚ, ଲଞ୍ଚରେ ଆପଣ ଧରନ୍ତୁ ରୁଟି ଖାଇପାରିବେ, ଡାଲି ଖାଇପାରିବେ,
লিফি ভেজিটেবলস গুড়া খাইবে, ভেজিটেবলস খাইবে, গ্রিন ভেজিটেবলস, তারপরে আপনার চিকেন খাইপারে, আপনি ভেজিটেরিয়ান হইতে পনির খাইপারে, এগুলা সব খাইপারে। তো অর্থ নয় কি আপনার মটন আও প্রন খাইবে, মটন আও প্রন খাইবে না, কারণ এটা বহুত কোলেস্ট্রল থাকে, আর কোলেস্ট্রল গুড়া মানে যেটা হাই থাকে সেটা খাইলে ভালো নয়, আপনার ওয়েট লস হেল্প জমা বি করব না। তারপরে স্ন্যাক্স রে আপনার যেমন কি কিছু ফ্রুটস খাইপারলে, তারপরে নলে স্প্রাউটস খাইপারে, নলে মিল্ক পিপারে, আর ডিনার রে সেভাবে খাইপারে। তেমন এটা হচ্ছে পুরা আপনার কোন খাইপারে কোন খাইপারে নি। কিন্তু অবিকা আপনার মতো পচারিবে কি আমি কোন পুরা সাত দিন সারা ইয়া খাইব না, গোটে দিন আপনার চিট ডে রাখবে, যেদিন কি আপনার মানে সবু খাইপারে, ভাত ডালি তরকারি সবু খাইপারে, মু বি নিজে খাওতিলি, যেদিন রবিবার থাকে মু রবিবার দিন গোটে দিন করে চিট ডে, তো সেইদিন মু ভাত ডালি মাছ মাংস সবু করি খাই, মাংসটা খাইনি, মাংস এমনি মু চিকেন খায়ে, মটন খায়নি, কারণ যেহেতু মোর কোলেস্ট্রল বড়ি যাইছিল কমাইবার ছিল, তো মু জমা বি খায়নি, মু চিকেন ভাত ডালি চিকেন সবু খায়ে, তো সেইটি রবিবার গোটে দিন চিট ডে রাখবে, সেদিন আপনার খাইপারে। আউ কিন্তু আপনি আভয়েড করবে, ধরুন আপনার ঘর পাখে কোণী বাহাগর ভোজি নলে হোটেল বগেরা এগুলো সব যাবে না, কারণ সেগুলোর ফুড গুড়া বহু স্পাইসি হয়ে থাকে, বহু অয়েল বটর ময়দা সব জিনিস থাকে, আপনি যেটা খাইবে না সেই জিনিস গুড়া বেশি থাকে, তো সেগুলাক আপনার সে আভয়েড করবে, সব বাহাগর বরযাত্রী এগুলা সব আভয়েড করবে, যেতে চেষ্টা করবে পানি পিবা পাই, পানিটা কারণ আপনার হেল্প করাইব আপনার ওয়েট লস পাই, তারপরে নড়িয়া পানি বি পিবে বহু সারা, যেতে পারিবে পিবে দিনরে মিনিমম দিনকু 8-10 গ্লাস তো পানি পিবে, কদার টু কম্পালসরি সেটা মানে নিশ্চয়। আর চেষ্টা করবে টিকে উষুম পানি পিবা পাই, কারণ উষুম পানিটা না ওয়েট লস রে বহু সাহায্য করে, যেতে মানে বেশি গরম পিবে নি, যেতে কি আপন পারিবে, যেতে কি আপন পি পারিবে সেতে কি উষুম পানি পিবে, সেটা দেহ পাই বহুত ভালো। এটা ছিল মোর ওয়েট লস র এক্সপিরিয়েন্স, মো এক্সপিরিয়েন্স রু কুচি কি বডিটা আপনার এমতি কি আপনার যা বডিকে দেবে, আপনার হেলথ কু যা দেবে, আপনার রিটর্ন রে সেয়া পাইবে, আপনার যদি হেলদি ফুড দেবে তো হেলথ আপনার বডি আপনার হেলদি লাইফস্টাইল দেব, আপনার যদি হেলদি ফুড দেবে নি আপনার বডি আপনার হেলদি লাইফস্টাইল দেব নি, আপনার যদি খারাপ জিনিস খাইবে, ধরুন বহু সারা কার, বহু সারা অয়েল জিনিস, বহু সারা ফাস্ট ফুড এগুলা খাইবে, দেখবে রিটর্ন রে আপনার বহু সারা ডিজিজেস মিলিব। তো আপন এটা হচ্ছে আপন গিভ এন্ড টেক ফর্মুলা, আপন যা দেবে সেয়া পাইবে। তো এয়া ছিল মো ছোট ভিডিওটি, আশা করছি আপন মানুকু মোর এই ছোট ভিডিওটি বহুত ভাল লাগিতিবো, এই ওয়েট লস র মোর বহু সারা ভিডিওস পকেইবি, তো সেগুড়া মিস ন করিবা পাই আপন যত শীঘ্র পারচন্তি মো চ্যানেলকু সাবস্ক্রাইব করি নিয়ন্তু, আর যদি কিছু কোশ্চিন আপন মানকর থায়ে তাহলে আপন মতে কমেন্ট বক্স রে লিখিকি জনাইবে, দেখা হবো নেক্সট ভিডিওরে, সে পর্যন্ত কিপ স্মাইলিং, লিভ হেলদি, বাই বাই।